ବିନା ପ୍ରଶିକ୍ଷଣରେ ଫଟୋ ଉଠାଇ ବିଶ୍ୱର ସବୁଠୁ ସମ୍ମାନଜନକ ଇଣ୍ଟରନ୍ୟାସନାଲ ଫଟୋଗ୍ରାଫି ପୁରସ୍କାର ଲୁସି ଆୱାର୍ଡ ଜିତିଛନ୍ତି ଜଣେ ଯୁବ ଫଟୋଗ୍ରାଫର। ଏହି ଯୁବ ଫଟୋଗ୍ରାଫର ଜଣକ ସମଗ୍ର ବିଶ୍ୱ ଦରବାରରେ ଭାରତ ପାଇଁ ଗର୍ବ ଓ ଗୌରବ ଅର୍ଜନ କରିଛନ୍ତି। ଏମିତି ଜଣେ ଫଟୋଗ୍ରାଫର ହେଉଛନ୍ତି ବାଲେଶ୍ୱରର ଶ୍ରୀତମ ସେଠୀ। ସହରର ସଭାରାମପୁର ଅଞ୍ଚଳର ଶରତ ଚନ୍ଦ୍ର ସେଠୀ ଓ ମମତା ସେଠୀଙ୍କ ପୁଅ ଶ୍ରୀତମ। ପିଲାଟି ବେଳୁ ତାଙ୍କର କ୍ୟାମେରା କିମ୍ବା ଫଟୋଗ୍ରାଫି ଦିଗରେ ସେତେଟା ରୁଚି ନଥିଲା। ମ୍ୟାଟ୍ରିକ୍ ପରୀକ୍ଷା ପରେ ଶ୍ରୀତମ ଧୀରେ ଧୀରେ ଫଟୋଗ୍ରାଫି ପ୍ରତି ମନ ବଳାଇଥିଲେ। ତେବେ ଗୋଟିଏ ପଟେ ପରିବାରର ଆର୍ଥିକ ଅବସ୍ଥା, ଅନ୍ୟପଟେ ବାପା ମାଙ୍କର ଅନିଚ୍ଛା ତାଙ୍କ ସାମ୍ନାରେ ମୁଖ୍ୟ ପ୍ରତିବନ୍ଧକ ଭାବେ ଛିଡ଼ା ହୋଇଥିଲା। ଏମିତିକି ତାଙ୍କ ପାଖରେ ଭଲ କ୍ୟାମେରାଟିଏ ବି ନଥିଲା। ଅନ୍ୟପଟେ ତାଙ୍କର ଅଦମ୍ୟ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ତାଙ୍କୁ ଜଣେ ଫଟୋଗ୍ରାଫର ହେବା ପାଇଁ ଆଗକୁ ବାଟ କଢ଼ାଇ ନେଇଥିଲା। 2018 ମେଡିକାଲ ପ୍ରବେଶିକା ପରୀକ୍ଷା ଦେଇ ସେ ବିଫଳ ହେବା ପରେ ଫଟୋଗ୍ରାଫି ପାଇଁ ଆଗ୍ରହ ପ୍ରକାଶ କଲେ। କଲେଜରେ ପାଠ ପଢ଼ୁଥିବା ବେଳେ ମୋବାଇଲରେ ଲେନ୍ସ ଲଗାଇ ଜୀବଜନ୍ତୁ, ପଶୁପକ୍ଷୀ ଓ ବିଭିନ୍ନ ପ୍ରକାର ଫୁଲର ଫଟୋ ଉଠାଉଥିଲେ। ସେଥିରୁ ବଛା ବଛା ଫଟୋଗୁଡ଼ିକୁ ନ୍ୟାସନାଲ ଜିଓଗ୍ରାଫି ସାଇଟ୍ ଓ ବିଭିନ୍ନ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଫଟୋ ପୋଷ୍ଟ ବାବଦକୁ ମିଳୁଥିବା ଅର୍ଥରୁ ସେ ମୋବାଇଲ କ୍ୟାମେରା ପାଇଁ ଆନୁଷଙ୍ଗିକ ଲେନ୍ସ କିଣୁଥିଲେ। ସେମିତି ତ ଛୋଟବେଳୁ ଏତେ ଆଗ୍ରହ ନଥିଲା, ଯେମିତି ମନ ଯେତେବେଳେ ପାଇଲେ ସେତେବେଳେ ଫଟୋ ଉଠାଇ ଦେଉଥିଲି, ମୋବାଇଲ ମିଳୁଥିଲା। କିନ୍ତୁ 10th ପରେ ପରେ ଯେତେବେଳେ ପ୍ଲସ୍ ଟୁ କ୍ୟାରିୟର ଷ୍ଟାର୍ଟ କରି ସେତେବେଳେ ମୋତେ ମୁଁ ବେଶୀ ଡିସ୍କୋଭରି ଦେଖିବାକୁ, ନ୍ୟାସନାଲ ଜିଓଗ୍ରାଫି ପସନ୍ଦ କଲି, ଆନିମଲ୍ସମାନଙ୍କର ବିହେଭିଅର ଉପରେ ଷ୍ଟଡି କରିବାକୁ ମୋତେ ଭଲ ଲାଗିଲା। ତ ସେବେଠାରୁ ଟିକେ ନେଚର ପ୍ରତି ଟିକେ ଦୁର୍ବଳତା ଆସିଲା, ଟିକେ ତାଙ୍କ ମାନେ ଫଟୋଗ୍ରାଫି ଟିକେ ଟିକେ ଷ୍ଟାର୍ଟ କଲି। ଯେତେବେଳେ ମୁଁ ଯେହେତୁ ମେଡ଼ିକାଲ ଆସ୍ପିରାଣ୍ଟ ଗୋଟେ ପିଲାଟା, ତ ମୁଁ ଯେତେବେଳେ ମେଡ଼ିକାଲ ଏକ୍ଜାମ ଦେଇଥିଲି ସେ ବିଫଳ ହେବା ପରେ 2018 ପରଠାରୁ ମୁଁ ପୁରା ସମ୍ପୂର୍ଣ୍ଣ ମୋ ମନକୁ ପୁରା ଡାଇଭର୍ଟ କରିକି ପୁରା ଏଇ ନେଚର ଫଟୋଗ୍ରାଫି ଉପରେ, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ଉପରେ ପୁରା ସମ୍ପୂର୍ଣ୍ଣ ଭାବରେ ଡାଇଭର୍ଟ ହେଇଯାଇଥିଲା ମୋ ମାଇଣ୍ଡ। ଆଉ ତାଙ୍କର ଛୋଟ ଛୋଟ କ୍ଷୁଦ୍ରତମ ମାଇକ୍ରୋ ଅର୍ଗାନିଜିମ୍ସକୁ ନେଇକି ମୁଁ ମୋର ସବୁ ଫଟୋଗ୍ରାଫି କରେ। ଯେହେତୁ ତ ମୋ ପାଖରେ କ୍ୟାମେରା ନଥିଲା ଆଉ ଘରରୁ ବି ସପୋର୍ଟ କିଛି ମିଳୁନଥିଲା ମାନେ ଫଟୋଗ୍ରାଫି ପ୍ରତି, ତ ଦୃଢ଼ ମନୋବଳ ସହିତ ମୁଁ ସେଟାକୁ ପଛଘୁଞ୍ଚା ନ ହୋଇକି ନିଜ ଦୃଢ଼ ମନୋବଳ ସହିତ ମୋର ସେ ମୋବାଇଲ ଯେଉଁଟାକି ମୋ ପାଖରେ ଥିଲା ସେଥିରୁ ମୁଁ ମୋବାଇଲରେ ଫଟୋଗ୍ରାଫି କରେ। ଆଉ ସେଇଆକୁ ମୁଁ ଅନଲାଇନ୍ ସାଇଟ୍ରେ କଣ୍ଟେଷ୍ଟ ପରୀକ୍ଷା ହେଲେ ସେଥିରେ ବି ଦିଏ। ଆଉ ସେଥିରୁ ଯାହା ବି କିଛି ଅର୍ନିଂସ ଆସେ ମୁଁ ସେ ପଇସାରୁ ମୋର ମୋବାଇଲ ସୁଇଟେବୁଲ ଯେଉଁ ଲେନ୍ସ ଯେଉଁଟା ଲଗେଇକି ତାହାଥିରୁ ଫଟୋଗ୍ରାଫି କରିହେବ ସେଗୁଡ଼ା ମୁଁ କିଣିକି ଫଟୋଗ୍ରାଫି କରୁଥିଲି, ଯାହାର କି ସେଥିରୁ ଯେଉଁ ଫଟୋଗ୍ରାଫି ଗୋଟେ ହେଇଥିଲା ସେଇଟା ଏଇଥରକ ଆମେରିକାରେ ଆୱାର୍ଡ଼ ପାଇଛି। ପଢ଼ା ବ୍ୟତୀତ ଜିଓଗ୍ରାଫି ଚ୍ୟାନେଲ ଓ ଡିସ୍କଭରି ଚ୍ୟାନେଲ ଦେଖି ଜୀବଜନ୍ତୁ ପଶୁପକ୍ଷୀଙ୍କ ଉପରେ ଫଟୋ ଉଠାଇବାକୁ ସେ ଭଲ ପାଉଥିଲେ। ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ବରୁଣ ଆଦିତ୍ୟ ଶିବରମଣଙ୍କ ଫଟୋଗ୍ରାଫିକୁ ଅନୁସରଣ କରିବା ସହିତ ସେମାନଙ୍କୁ ନିଜର ଆଦର୍ଶ ଭାବେ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ହୋଲି ପାଇଁ ସେ ସରାଉଣ୍ଡେଡ୍ ବାଇ ୟେଲୋ ଶୀର୍ଷକ ଏକ ଫିଚର ପ୍ରସ୍ତୁତ କରୁଥିଲେ। ଏହି ସମୟରେ ଜଣେ ଛୋଟ ପିଲାଙ୍କ ଆଖି ଡଳାର ମାଇକ୍ରୋ ଫଟୋ ଉଠାଇଥିଲେ। ଏହାକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପରେ ଇଣ୍ଟରନ୍ୟାସନାଲ ଫଟୋଗ୍ରାଫି ଆୱାର୍ଡ ସଂସ୍ଥା ତାଙ୍କର ଏହି ଫଟୋକୁ ପୁରସ୍କାର ଲାଗି ମନୋନୀତ କରିଥିଲା। ତେବେ ସେ ସମ୍ବର୍ଦ୍ଧିତ ହେବା ପାଇଁ ଗତ ମାସରେ ନ୍ୟୁୟର୍କ ଯିବାର ଥିଲା, ହେଲେ ଠିକ୍ ସମୟରେ ପାସପୋର୍ଟ ନ ପାଇ ଶେଷରେ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଥିଲା। ମୋତେ ଯେଉଁ ଫଟୋଗ୍ରାଫର ମିଳିଛି ସେ ଫଟୋଗ୍ରାଫର କ୍ୟାପସନ୍ଟା ହେଉଛି ସରାଉଣ୍ଡେଡ୍ ବାଇ ୟେଲୋ, ଯେଉଁଟାକି ଗୋଟେ ହୋଲି ସମୟରେ ଗୋଟେ ପିଲାର ଆଖିର ଅଭିର ଲଗା ହେଇଥିବା ଆଖିର ଗୋଟେ ମାକ୍ରୋ ସଟ୍ ମୁଁ ନେଇଥିଲି, ଯେଉଁଟାର ବିଶେଷତ୍ୱ ଏହା ହେଉଛି ଯେ ସିଏ ମାନେ ସେ ଫଟୋଟାରୁ ଆମକୁ ଜଣାଇବାକୁ ମିଳୁଛି ଯେ ସେ ପିଲାଟି କେତେ ଆଗ୍ରହ ପ୍ରକାଶ କରୁଛି ହୋଲି ଫେଷ୍ଟିଭାଲକୁ ନେଇକି। ପ୍ଲସ୍ ତା ସହିତ ତାଙ୍କର ଯେଉଁ ଆଇବଲ୍ରେ ସାରା ତା'ର ଏକ୍ସଟର୍ନାଲ ସରାଉଣ୍ଡିଂଟା ତା ଆଇବଲ୍ ଭିତରେ ରିଫ୍ଲେକ୍ଟ କରୁଛି, ଯେଉଁଟାକି ତା'ର ସେ ଇମେଜ୍ର ମେନ୍ ହାଇଲାଇଟ୍। ସେ ସଂସ୍ଥା ନାଁଟା ହେଉଛି ଇଣ୍ଟରନ୍ୟାସନାଲ ଫଟୋଗ୍ରାଫି ଆୱାର୍ଡ଼ସ୍, ଯେଉଁଟାକି ବା ତାକୁ ଲୁସି ଆୱାର୍ଡ଼ ସହିତ ବି ଲୁସି ଆୱାର୍ଡ଼ସ୍ ବି କୁହାଯାଏ। ସେଇଟା ଆମେରିକାରେ ବେଷ୍ଟ ଗୋଟେ ଅର୍ଗାନାଇଜେସନ୍, ସେଇଟା ହେଉଛି ଇଣ୍ଟରନ୍ୟାସନାଲ ଫଟୋଗ୍ରାଫିର ମେନ୍ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଗୋଟେ। ତ ସେମାନେ ଯେମିତି ପାଖାପାଖି ତାଙ୍କ ଏଇ ବର୍ଷ 11,500 ଏଣ୍ଟ୍ରି 115 ଦେଶରୁ ଯାଇଥିଲା, ତା ଭିତରୁ ବଛା ହେଇକି ମୋର ଏଇ ଫଟୋଟାକୁ ବେଷ୍ଟ ଇଭେଣ୍ଟ ଫଟୋଗ୍ରାଫର ଅଫ୍ ଦ ଇୟର୍ର ଟାଇଟଲ୍ଟା ମୋତେ ମିଳିଥିଲା। ପ୍ରଥମ କଥା ତ ମୋତେ କେବେ ବିଶ୍ୱାସ ହୋଇନଥିଲା, କାରଣ ଯେତେବେଳେ ମୁଁ ଫର୍ମ ପକାଇଥିଲି ତା ପାଇଁ, କାରଣ ମୁଁ ଜାଣିଛି ଯେ ମୁଁ ମୋବାଇଲ ଉଠାଇକି ଦେଇଛି, ତ ଆଉ ସେଠି ଏଡ଼େ ବଡ଼ ବଡ଼ ପ୍ରଫେସନାଲଙ୍କ କ୍ୟାମେରାର କ୍ୱାଲିଟିକୁ ବିଟ୍ କରିକି ମୋର ଏଇ ଫଟୋଟା ପାଇବ ସେତେ 0% ଚାନ୍ସ ଥିଲା, ମୋର କେବେ ଭାବିନଥିଲି ପାଇବ। କିନ୍ତୁ ଏଇଟା ମୁଁ ନିଜର ଫର୍ଚୁନେଟ୍ ଏନଫ୍ ଯେ ଠାକୁରଙ୍କ ଆଶୀର୍ବାଦ ବାପାଙ୍କର ଥିଲା ବୋଲିକି ମୋତେ ଏଥିରେ ମିଳିଲା ବୋଲିକି ଆମଟା। ତା କାରଣଟା ହେଉଛି ମୋ ପାଖରେ ପାସପୋର୍ଟ ମୁଁ ଆପ୍ଲାଏ କରିବାର 2 ମାସ ହୋଇଗଲାଣି, କିନ୍ତୁ ଷ୍ଟିଲ୍ ମୋର ପାସପୋର୍ଟ ଏତେ ପର୍ଯ୍ୟନ୍ତ ଆସିପାରିନି। ପାସପୋର୍ଟ ଭେରିଫିକେସନ୍ ପେଣ୍ଡିଂ ହୋଇକି ରହିଛି ମୋର DIB ଅଫିସରେ, ସେ ଯେଉଁଟାକି ଅଲରେଡ଼ି ହୋଇଯିବା କଥା ମାସେ ଆଗରୁ, ଯେଉଁଟାକି ହୋଇପାରୁନି ତାଙ୍କର ନେଗ୍ଲିଜେନ୍ସ ଯୋଗୁଁ, ଯାହାଥିପାଇଁ ଆଜି ଗୋଟେ ମୁଁ ଇଣ୍ଟରନ୍ୟାସନାଲ ପୋଡ଼ିୟମରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାରୁ ଚୁକିଗଲି।
ସେଇଟା ଭାରି ଦୁଃଖର କଥା ଲାଗୁଛି। ମୋର ଏମ୍ ହେଉଛି ଯେ ମୁଁ ୱାଇଲ୍ଡ ବେଷ୍ଟ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହିସାବରେ ବିବେଚିତ ହୁଏ। ଆଉ ମୋର ଆଦର୍ଶ ହେଉଛନ୍ତି ବରୁଣ ଆଦିତ୍ୟ, ସୁଧୀର ଶିବରମନ, ଯେଉଁମାନେ ବେଷ୍ଟ ଇଣ୍ଡିଆନର ବେଷ୍ଟ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର। ତାଙ୍କର ଆଦର୍ଶ ସହିତ ମୁଁ ସବୁବେଳେ ତାଙ୍କୁ ଫଲୋ କରେ, ତାଙ୍କର ସବୁ କମ୍ପୋଜିସନ ଇମେଜ୍ରେ ସେଗୁଡ଼ା ଦେଖେ। ଆଉ ତାଙ୍କରି ଭଳିଆ ମୋତେ ଗୋଟେ ବେଷ୍ଟ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହିସାବରେ ନିଜକୁ ଟ୍ରେନ୍ କରିବାର ଅଛି। ପୂର୍ବରୁ ଶ୍ରୀତମଙ୍କ ଫଟୋ ଗତ ମେ ମାସରେ କୋଲକାତାରେ ରେଟ୍ରୋ କୋଲକାତା ନାମକ ଆନ୍ତର୍ଜାତୀୟ ଫଟୋ ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ତେବେ ଶ୍ରୀତମଙ୍କ ସଫଳତାକୁ ନେଇ ତାଙ୍କ ପରିବାର ଲୋକେ ଏବେ ବେଶ୍ ଖୁସି ଅନୁଭବ କରୁଛନ୍ତି, ଏହାସହ ତାଙ୍କର ସଫଳତା ମଧ୍ୟ କାମନା କରୁଛନ୍ତି। ଲୁସି ଆୱାର୍ଡ ଜିତିବା ଖବର ଜଣାପଡ଼ିବା ପରେ ତାଙ୍କ ସମ୍ପର୍କୀୟ ଓ ଶୁଭେଚ୍ଛୁଙ୍କ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଥମତଃ ଆଗେ ଫଟୋଗ୍ରାଫର ଉପରେ ଆମେ ତାକୁ ସପୋର୍ଟ କରୁନଥିଲୁ, ସିଏ ତାର ନିଜ ଇଚ୍ଛା ଅନୁସାରେ ସେ ତାର ଏଣ୍ଟ୍ରି ଫି କରିକି ସବୁ ପାର୍ଟିସିପେଟ୍ କରେ, ପାଠଟାକୁ ଆମେ ବେଶୀ ଗୁରୁତ୍ୱ ଦେଉଥିଲୁ। ତାପରେ ଏଇଥିରେ ଯେତେବେଳେ ଆୱାର୍ଡ ଜିତିଲା ତାପରେ ସେ ଜଣେଇବାରୁ ଆମେ ବି ବହୁତ ଖୁସିରେ ବି ଇଏ କରିପାରୁନୁ, ସେ ଯେ ବିନା ପ୍ରଶିକ୍ଷଣରେ ଆଉ ବିନା କ୍ୟାମେରାରେ ସେ ଆଜି ଏତେ ବାଟ ପହଞ୍ଚି ପାରିଛି, ସେଇଟା ଆମକୁ ବହୁତ ଗର୍ବ ଅନୁଭବ ହେଉଛି ଆଉ ବହୁତ ଖୁସି ବି ରହିଛି। ଏବେ ତ ପାଠଟା ଉପରେ ଟିକେ ବେଶୀ ଗୁରୁତ୍ୱ ଦେବା ପାଇଁ ଯେହେତୁ ସେ ବି ଫାର୍ମା କରୁଛି ସେଇଟାକୁ ଟିକେ କମ୍ପ୍ଲିଟ୍ ଯେମିତି ହେବ, ଆଉ 2 ବର୍ଷ ରହିଲା ତା'ର, 2 ବର୍ଷ କଣ୍ଟିନ୍ୟୁ କରୁଛି ଆଉ 2 ବର୍ଷ ଆଗକୁ ରହିଲା। ତାପରେ ସିଏ ଯଦି ସେଇ ଦିଗରେ ପଢ଼ିବା ପାଇଁ ଚାହିଁବ ଫଟୋଗ୍ରାଫି ଉପରେ ତାକୁ ଆମେ ଉତ୍ସାହିତ କରିବା, ଆଉ ସେଥିପ୍ରତି ତାକୁ ଯାହା ଦରକାର ହେବ ସେଥିରେ ଆମେ ତାକୁ ହେଲ୍ପ କରିବୁ। ରାତି ଦିନ ରାତି ସେ ମେସି ଖାଲି ସବୁବେଳେ ପାଇଁ ଏ ଫଟୋଗ୍ରାଫି ଉପରେ ବେଶୀ ଧ୍ୟାନଟା ରହୁଥାଏ। ମୁଁ ଦେଖିଲି ବିଭିନ୍ନ ପ୍ରକାର ପଶୁପକ୍ଷୀ, ଛୋଟ ଛୋଟ ଜୀବକୁ ନେଇକି, ଗଛପତ୍ର ବିଭିନ୍ନ ପ୍ରକାର ନେଇକି ଚାରିଆଡ଼େ, ଚାନ୍ଦିପୁର ଆମର ହେଲା ପଞ୍ଚଲିଙ୍ଗେଶ୍ୱର ଆଉ ମିତ୍ରପୁର, ଏମିତି ବିଭିନ୍ନ ପ୍ରକାର ଜାଗାକୁ ଯାଇକି ସେ ଫଟୋ ଫଟୋ ଉଠେଇ ସେ ତା'ର ଭିତରେ କ'ଣ କେଉଁଠିକି ପୋଷ୍ଟ କରୁଥାଏ ଏବଂ କେଉଁ ଜାଣିଥାଏ ତା ଭିତରେ ଟିକେ ଆମେ ଏତେ ଜ୍ଞାନ ବା ଧ୍ୟାନ ଧାରଣା ନଥିଲା ଫଟୋଗ୍ରାଫିରେ। କିନ୍ତୁ ଯେହେତୁ ଆମ ଫଟୋଗ୍ରାଫି ଉପରେ ମୁଁ ଏତେ ଏମ୍ଫାସିସ୍ ଦେଉନଥିଲି, ମୁଁ ତେଣୁ ଏତେ ବି ସେଟା ଖାଲି ଲାଇଟଲି ଦେଖୁଥିଲି ସେ ଏମିତି କରୁଛି ବୋଲି। କିନ୍ତୁ ଯେତେବେଳେ ମୁଁ ଆଜି ତା'ର ସଫଳତାକୁ ଦେଖିଲି ବିଶ୍ୱ ଦରବାରରେ, ତା'ର ଆଜି କୃତିତ୍ୱ ଦେବା ହାସଲ ଦେଖିଲି ଏବଂ ସଫଳତା ଏତେ ମାନେ କରିବ ବୋଲି ମୁଁ କେବେ ଆଶା କରିନଥିଲି। କାହିଁକି ନା ସେ ମୁଁ ସବୁବେଳେ ପାଇଁ ବିରକ୍ତ ପ୍ରକାଶ କରୁଥିଲି ଯେ ଏଇ ଜିନିଷଟା କ'ଣ ସବୁବେଳେ ପାଇଁ ଚଲେଇଛି କହୁଛି, ମାନେ ଏତେ ତା ଗୁରୁତ୍ୱ ମୁଁ ଦେଉନଥିଲି। ଏବଂ କିନ୍ତୁ ବର୍ତ୍ତମାନ ଦେଖିଲି ଯେ ବିଶ୍ୱ ଦରବାରରେ ସେ ଆଜି ଯେତେବେଳେ ଗୋଟେ ପାରିଛି ସେଥିପାଇଁ ବହୁତ ଖୁସି ଅଛି ତା'ର। ଏବେ ଶ୍ରୀତମ ଭୁବନେଶ୍ୱରରେ ବି ଫାର୍ମା କରୁଛନ୍ତି, ଏହା ବ୍ୟତୀତ ଭବିଷ୍ୟତରେ ଜଣେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ସ୍ମାର୍ଟଫୋନ୍ରେ ଫଟୋ ଉଠାଇ ଆନ୍ତର୍ଜାତୀୟ ଫଟୋଗ୍ରାଫି ଆୱାର୍ଡ ପାଇ ଚର୍ଚ୍ଚାରେ ଥିବା ଏହି ଯୁବ ଫଟୋଗ୍ରାଫରଙ୍କୁ ସରକାରୀ ହେଉ କି ବେସରକାରୀ ସ୍ତରରେ ସହାୟତା ମିଳିପାରିଲେ ସେ ଆଗକୁ ବଢ଼ିପାରିବେ ଏଥିରେ ସନ୍ଦେହ ନାହିଁ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।